ଦେଖନ୍ତୁ ରମେଶ ଜେନା କଂଗ୍ରେସରୁ ସେଇଟା ଦୁଇଥର ବିଧାୟକ ଏବଂ ତାଙ୍କର ଯେଉଁ ଜନପ୍ରିୟ ଯେଉଁଭଳି ସେ ଲୋକଙ୍କ ପାଖରେ ଓତପ୍ରୋତ ଭାବେ 5 ବର୍ଷ ଜଡ଼ିତ ହେଇ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଜୟ ସେଇଟା ପ୍ରାୟତଃ ସୁନିଶ୍ଚିତ ବୋଲି ଲୋକେ କହନ୍ତି। ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ସେ ତ ନବାଗତ, ତେଣୁ ସେ ତାଙ୍କ ତରିକାରେ ସେ ତାଙ୍କ ପ୍ରଚାର କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ରମେଶ ଜେନା ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ସିଏ ଲୋକଙ୍କ ଭିତରେ ଜଣେ ଲୋକ ହେଇକି ରହିଛନ୍ତି ଏବଂ ଦୁଇଥର ବିଧାୟକ, ଥରେ ହାରିଛନ୍ତି, 15 ବର୍ଷ 20 ବର୍ଷ ହେଲା ସେ ଲୋକଙ୍କ ସହିତ ଜଡ଼ିତ ହେଇ ରହିଛନ୍ତି। ତେଣୁ ପ୍ରାୟତଃ ଲୋକଙ୍କ ମନ ଭିତରେ ଯାହା ଆସୁଛି, ଗୋଟେ ହିଁ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ନିର୍ବାଚନ ବୋଲି ଯିଏକି କଂଗ୍ରେସ ସେଠି ବିଜୟ ତାର ସୁନିଶ୍ଚିତ ବୋଲି ଲୋକେ ଯାହା କହିବାରେ ନାହିଁ। ନିଶ୍ଚିତ ଭାବରେ ଆମେ ସାନଖେମୁଣ୍ଡି ଯେଉଁମାନେ ଆସନ୍ତି ଆମେ ତ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କ ମନରେ ଗୋଟେ ଯେ ଯେହେତୁ ରମେଶ ଜେନା ପ୍ରତ୍ୟେକ କ୍ଷେତ୍ରରେ ସେ ବାହାଘର ହଉ, ସେ ସୁଧଘର ହଉ, ସେ ମୃତ୍ୟୁ ହଉ, ଏବଂ ବିଶେଷ କରି ଯେଉଁମାନେ ଗରିବ ଝିଅ ଯେଉଁମାନେ ବାହା ହେଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ, ବ୍ରାହ୍ମଣ ପିଲା ଯେଉଁମାନେ ବ୍ରତ ବି ହେଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ବ୍ରତ କରିବା, ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିଏ ଜଡ଼ିତ ରହି ଯେଉଁଭଳି ଲୋକଙ୍କ ପାଖରେ ପ୍ରିୟ ଭାଜନ ହେଇଛନ୍ତି, ତେଣୁ ଲୋକେ ସେଇ କଥା ହିଁ ଚାହୁଁଛନ୍ତି। ତେଣୁ ସେଇଥିରୁ ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ସେଠି କଂଗ୍ରେସର ବିଜୟ ସୁନିଶ୍ଚିତ। ସାନ ଫ୍ୟାମିଲିକୁ ଛାଡ଼ିଦେଲା ପରେ ସାନ ଫ୍ୟାମିଲି ଏବଂ ନବୀନ ପଟ୍ଟନାୟକର ହିଞ୍ଜିଲି କାର୍ଡ ମଧ୍ୟ ସେ ନିଶ୍ଚିତ ଭାବରେ ଜିତୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେଠି ହାରିଲା ଭଳି ଆମେ କାଇଁ ଦେଖୁନୁ, ତେଣୁ ଏଇ ଦୁଇଟା ସିଟ୍ ପ୍ରାୟତଃ କନଫର୍ମ। ଅନ୍ୟାନ୍ୟ କହିବାଟା ଟକ୍କର ହଉଛି ନା, ମାନେ ବହୁତ କଡ଼ା ଟକ୍କର ହଉଛି, ତେଣୁ କହିବାଟା ଭାରି କଷ୍ଟସାଧ୍ୟ।